ଭଦ୍ରକ ଜିଲ୍ଲା ବନ୍ତା ବ୍ଲକରେ ଗତ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ଆଜି 14 ନମ୍ବର ଜୋନ୍ ଅନ୍ତର୍ଗତ 9 ଗୋଟି ପଞ୍ଚାୟତରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ୱାର୍ଡ ସଭ୍ୟଙ୍କ ଫଳାଫଳ ପ୍ରକାଶ ପାଇଛି। 9ଟି ଟେବୁଲରେ ଗଣତି କାର୍ଯ୍ୟ ଚାଲିଥିବା ବେଳେ ବିଡିଓ ଶୁଭଦର୍ଶନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯାଉଛି। ଏହି ଗଣତି ପାଇଁ ବ୍ଲକ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୋଟାମୋଟି ଭାବେ ଅପରାହ୍ନରେ ସରପଞ୍ଚ ସମିତି ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଫଳାଫଳ ପ୍ରକାଶ ପାଇବ ବୋଲି ବ୍ଲକ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।